ନମସ୍କାର ଭାଇମାନେ, ମୁଁ କିଛି କହିବାକୁ ଚାହୁଁଛି। ଆଜିକାଲି ଯୁଆଡ଼େ ଗଲେ, ଗୋଟେ କିଛି କରିବା ପାଇଁ ଚାହିଁଲେ, ଆପଣଙ୍କର ଗୋଟେ କିଛି ବିଜନେସ୍ କରିବା ପାଇଁ ଚାହିଁଲେ କିଛି ପଇସା ଆବଶ୍ୟକ। ପଇସା ଆବଶ୍ୟକ ପାଇଁ ଲୋନ୍, ବ୍ୟାଙ୍କକୁ ଗଲେ ଲୋନ୍ କରିବା ପାଇଁ ତୁମ ପାଇଁ କିଛି ଲୋନ୍ ନାହିଁ। ଇଏ କ'ଣ? ଏଇଭଳି ଆମ ସରକାର ଖାଲି ଯୋଜନା ଉପରେ ଯୋଜନା କରି ଚାଲିଛି। କେଉଁ ଯୋଜନା ଆମ ପାଖରେ ପହଞ୍ଚୁନାହିଁ, ଖାଲି ନାଁକୁ ମାତ୍ର ଯୋଜନା। ଇଏ କ'ଣ ଯୋଜନା ସବୁ? ଆମକୁ ଫାଇଦା କ'ଣ ମିଳୁଛି? ଯୋଜନା, ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା। ଗୋଟେ ସିକ୍ୟୁରିଟି ଯେଉଁ କମ୍ପାନୀକୁ ଗଲେ, ବାହାରକୁ କାମ କରିବା ପାଇଁ ଗଲେ, କିଛି କାମ କରିବ, 15 ଦିନର କାମର ପଇସା ପୁରା ଯାହା ପାଖରେ କାମ କରିବ ସିଏ ମାରିକି ଖାଇଦେବ। ଅଲରେଡ଼ି ମାରିକି ତା ପାଖରେ ରହିଗଲା। ଆଉ ବାକି ରହିଲା ଏ କମ୍ପାନୀରେ ଏଇଠି କାମ। ଏବେ ବୁଝିଥିଲି, ଜଷ୍ଟ ଗୋଟେ ସିକ୍ୟୁରିଟି ଏଜେନ୍ସିକୁ ଫୋନ୍ କରିଥିଲି। ସେ କହିଲା, ଆପଣ ଆସିଲେ କମ୍ ସେ କମ୍ ଭୁବନେଶ୍ୱର ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଆସିଲେ ଆପଣ 1500ରୁ 2000 ଟଙ୍କା ଆପଣଙ୍କର ରେକ୍ରୁଟମେଣ୍ଟ ଫିସ୍ ଲାଗିବ। କ'ଣ ଏଠି ତ ଚାକିରି ଦେବା ପାଇଁ ବି ଗଭର୍ଣ୍ଣମେଣ୍ଟ କ'ଣ କରୁଛି? କ'ଣ ଆମ ପାଇଁ ଶୋଷଣ କରୁଛି। ଆଣିବ ପେଟ୍ରୋଲ ପକେଇବ, ଥିଲା 60 ଟଙ୍କା, ଏବେ ପକେଇବ 110 ଟଙ୍କା, ମାନେ 40 ଟଙ୍କା ନେଉଛି ଏକ୍ସଟ୍ରା। ତ ଏମିତି କେତେ ଟଙ୍କା ନେଲେ ଗଭର୍ଣ୍ଣମେଣ୍ଟକୁ କୁଳେଇବ? ଆମ ମାନଙ୍କୁ ମାନେ ତଣ୍ଟି ଚିପିକି ମାରି କ'ଣ ଫାଇଦା ପାଉଛି, ମୁଁ କିଛି ବୁଝିପାରୁନି। ଗଭର୍ଣ୍ଣମେଣ୍ଟ ଆମ ପାଇଁ କରୁଛି କ'ଣ? ଭାଇମାନେ, ଆପଣମାନେ କମେଣ୍ଟ କରନ୍ତୁ, ଗଭର୍ଣ୍ଣମେଣ୍ଟ ଆମ ପାଇଁ କରୁଛି କ'ଣ? କ'ଣ କରୁଛି? ଯୋଜନା ପରେ ଯୋଜନା, ଯୋଜନା। ଧନୀ ଲୋକମାନଙ୍କୁ କୋଟି କୋଟି ଟଙ୍କା ଲୋନ୍ ମିଳିଯାଉଛି। ଆମ ପାଖକୁ ଗୋଟେ କିଛି କରିବା ପାଇଁ, ଚାକିରି କରିବାକୁ ଗଲେ, କେଉଁଠି କାମ କଲେ, ସିଏ ଆମାଜନରେ, ଜଷ୍ଟ ଫ୍ଲିପକାର୍ଟରେ ଡେଲିଭରି ବୟର କାମ କରୁଥିଲି। କମ୍ପାନୀ ବରାବର ପଇସା ନେବ ଆପଣଙ୍କ ପାଖରୁ। ତେଲ ପୁଡ଼ିବେ ନିଜ ହାତରୁ, ତେଲ ପୁଡ଼ିକି ଯିବ, କାମ କରିବ, ଖାଇବ ହାତରୁ। ଅଲରେଡ଼ି 300-400 ଟଙ୍କା ଖର୍ଚ୍ଚ ହେବ। ପାର୍ସଲ ଆସିବ, ପାର୍ ପାର୍ସଲ 10 ଟଙ୍କାରୁ 12 ଟଙ୍କା କି 14 ଟଙ୍କା ମିଳିବ। 12 ଟଙ୍କା ମିଳିଲେ 50ଟା ପାର୍ସଲ ଦେଲେ ଟଙ୍କା 500 କି 600 ହେବ। ଏପଟେ ଆପଣଙ୍କର ଅଲରେଡ଼ି 300-400 ଟଙ୍କା ଖର୍ଚ୍ଚ ହେଇଯିବ। ଆଉ 200 ଟଙ୍କା ପାଇଁ ସକାଳୁ 7ଟାରୁ ଖଟିବେ ଆପଣ ରାତି 10ଟା 11ଟା ପର୍ଯ୍ୟନ୍ତ। କମ୍ପାନୀର ପ୍ରଫିଟ୍, ତାର କନଭର୍ଜନ ଦରକାର। 92 କନଭର୍ଜନ ହେଲେ ବରାବର ଆପଣଙ୍କର 12 ଟଙ୍କା 13 ଟଙ୍କା ଦେବ। ତାହେଲେ କମ୍ପାନୀ ମାନେ ବି, ଗଭର୍ଣ୍ଣମେଣ୍ଟ କହୁଛି କମ୍ପାନୀ ମାନଙ୍କୁ ଲୁଟିକି ଗରିବ ଲୋକକୁ ମାର। ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଲାଇସେନ୍ସ ଦେଉଛି ଏଇଥିପାଇଁ, ଗରିବ ଲୋକଙ୍କ ତଣ୍ଟି ଚିପିବା ପାଇଁ। ଆମମାନଙ୍କୁ ତଣ୍ଟି ଚିପିକି ଆମେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତି କରିକି ଲାଭ କ'ଣ ମିଳୁଛି? ଯେଉଁ ସରକାର ଆସିଲେ ଆମର କ'ଣ ଲାଭ ହେଉଛି? କିଛି ଲାଭ ନାହିଁ। ଆମ କାମ ନାହିଁ, କେଉଁଠି କାମ କରିବା। କମିଶନ ରଖୁଛନ୍ତି, ମାନେ ଜଣଙ୍କ ପିଛା 10 ଟଙ୍କା କମିଶନ। 350 ଟଙ୍କା ପାଇବେ ଯଦି, ଅଲରେଡ଼ି 10-20 ଟଙ୍କା ସେମାନେ କମିଶନ ନେଇଯିବେ। ଡେଲି ସେମାନେ ବସି ବସି ପଇସା ପାଇବେ। କାମ ଦେଉଛନ୍ତି ନା, ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ବି ଟ୍ୟାକ୍ସ ନେଉଛି ଯେ ନିଅ, ଗରିବ ଲୋକକୁ ତଣ୍ଟି ଚିପ। କେଉଁ କାମ କରିକି ଆମେ ଚଳିବୁ କେମିତି? ଗଭର୍ଣ୍ଣମେଣ୍ଟ ଯଦି ଏବେ ଏବେ ତ ମୁଁ ଭାବୁଛି ଏଇଟା ଇଂରେଜ ଶାସନଠୁ ଅଧିକ ଶାସନ କରୁଛି ଏବେକା ସରକାର। ଏଇଭଳିଆ ଶାସନ କରୁଛି, ମାନେ ଗରିବ ଲୋକମାନଙ୍କୁ ଏଇଭଳିଆ ତଣ୍ଟି ଚିପୁଛି। ଭାଇମାନେ, ଆପଣ ନିଜେ କୁହନ୍ତୁ, ମୁଁ କରିବି କ'ଣ? ମୋତେ ସମସ୍ତେ କହୁଛନ୍ତି ମୁଁ ଖରାପ। ମୁଁ ଯଦି ଖରାପ, ମୋତେ କମ୍ ସେ କମ୍ ବ୍ୟାଙ୍କକୁ ଚାରିଥର ପାଞ୍ଚ ଥର ଗଲି ଲୋନ୍ ଆପ୍ଲାଏ କରିବା ପାଇଁ। ଥରେ ଗୋଟେ ମ୍ୟାନେଜର ଥିଲା, କହିଲା, ତୋ ନିଶ ଦାଢ଼ି ଉଠିନି, ତୋତେ କ'ଣ ଲୋନ୍ ଦିଆହେବ? ଆଉ ଗଭର୍ଣ୍ଣମେଣ୍ଟ ଯଦି ଯୋଜନା କରୁଛି, ଆମକୁ ଦଉନି କ'ଣ ପାଇଁ? ବ୍ୟାଙ୍କର ମ୍ୟାନେଜର କ'ଣ ପାଇଁ ମନା କରୁଛି? ତାର ରିଲେସନ୍ ମାନଙ୍କୁ ଦେବା ପାଇଁ ଲୋନ୍। ଗୋଟେ କିଛି ବିଜନେସ୍ କରିବା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଲୋନ୍ ନ ଦେବ, ଆମେ ବେକାର ହେଇକି ବୁଲିକି ଆମେ କ'ଣ କରିବୁ? ଆମକୁ ପେଟ ପୋଷିବା ପାଇଁ କିଛି ନା କିଛି କରିବୁ ନା ନାହିଁ? ଆମେ ବେକାର ହେଇକି ବୁଲିବୁ ନା ଏମିତି ଭିକ ମାଗି ଖାଇବୁ ନା କ'ଣ? ମିଳୁନି କାହିଁକି? ମୋତେ ଗୋଟେ ମିଳୁଛି, 5 କିଲୋ ଚାଉଳ ମିଳୁଛି, ତା ବ୍ୟତୀତ ଆଉ କିଛି ନାହିଁ। ସରକାର ସବୁ ଯୋଜନା କରୁଛନ୍ତି। ସବୁ ଧନୀ ଲୋକଙ୍କ ପାଇଁ ଯୋଜନା ତିଆରି ହେଉଛି। ବ୍ୟାଙ୍କ ଅଛି ଧନୀ ଲୋକଙ୍କ ପାଇଁ। ଯେଉଁମାନେ ଧନୀ ଅଛନ୍ତି, ସେମାନଙ୍କୁ ଲୋନ୍ ମିଳିବ ବରାବର। ଯେତେ ଚାହିଁଲେ ତାଙ୍କୁ ଲୋନ୍ ମିଳିଯିବ, ସେମାନେ ସୁଝି ଦେବେ। ଆମେ ସୁଝି ପାରିବୁନି ନା, ଆମ ପାଖରେ ପଇସା ନାହିଁ, ସୁଝିବୁ କେମିତି? ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଲୋନ୍ ଦେଉନି, ଆମକୁ ଡେଭଲପ୍ କରିବା ପାଇଁ କିଛି ସାହାଯ୍ୟ ଦେଉନି। କେଉଁ କମ୍ପାନୀ ସିକ୍ୟୁରିଟି କମ୍ପାନୀକୁ ଏଜେନ୍ସି ନେଉଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ସାର୍ଟିଫିକେଟ୍ ଦେଉଛି କି କମ୍ପାନୀ ରେଜିଷ୍ଟର କରିବା ପାଇଁ ଯେକୌଣସି ଫର୍ମାଲିଟି ପୂରଣ କରୁଛି, ସେମାନେ ଆଗେ ପଇସା ନେଉଛନ୍ତି। 2000 ଟଙ୍କା ନେଲେ ଯାଇକି ଚାକିରି ଦେବେ। ତା ଭିତରେ ବି ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଗଲା କି ଆପଣଙ୍କର ଘରେ କାହାର ଦେହ ଅସୁସ୍ଥ ରହିଲା, ସାଙ୍ଗେ ସାଙ୍ଗେ ଛୁଟି ମିଳିବନି। ତା ଭିତରେ ଆପଣଙ୍କର ଯଦି ଚାକିରି ଛାଡ଼ିଦେବେ, ତାହେଲେ ରେଜିଗ୍ନେସନ୍ ଲେଟର୍ ଦେଲା ପରେ ବି ଆପଣଙ୍କର ସେ ଯେତିକି ଦିନ ଡ୍ୟୁଟି କରିଥିବେ, ତା ପଇସା ମିଳିବନି। ମୁଁ ନିଜେ ଭୁକ୍ତଭୋଗୀ, ଭୋଗିଛି ବୋଲି ଆପଣମାନଙ୍କୁ ସବୁ କହୁଛି। ଗଭର୍ଣ୍ଣମେଣ୍ଟ ଆମ ପାଇଁ କରୁଛି କ'ଣ? ସରକାର ଅଛି ଯେଣୁ, ସରକାର ଆମ ପାଇଁ କରୁଛି କ'ଣ? କ'ଣଟା କରିଛି? ମୁଁ ତ ଆଜିକୁ ମୁଁ ଯେଉଁ ଯେଉଁ ଦିନ ପାଖରୁ ଜନ୍ମ ହେଲେନି, କିଛି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି କି କିଛି ଗୋଟେ କରିବା ପାଇଁ ଚାହୁଁଛି। ଏତେ ପଇସା ଆସିବ କେଉଁଠୁ, ମୁଁ ଭାବୁଛି। ଭାବିକି ଗୋଟେ ଲୋନ୍ ପାଇଁ ଯଦି ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କରେ କହୁଛନ୍ତି ତୁମ ପାଇଁ ଲୋନ୍ ନାହିଁ, ତୁମକୁ ଲୋନ୍ ଦେଇପାରିବୁନି। ଯେଉଁଠି ଯେଉଁଠି ମୋର ଆକାଉଣ୍ଟ ଅଛି, ଆଉ ଜାଗା ଗୋଟେ ଜାଗାରେ ଆକାଉଣ୍ଟ ଅଛି, ଯାଇକି ମ୍ୟାନେଜର ସହିତ କଥା ହେଲି, ମୋତେ କିଛି ଲୋନ୍ ଦରକାର ସାର୍, ମୁଁ କିଛି ବିଜନେସ୍ କରିବା ପାଇଁ ଚାହୁଁଛି। ଆପଣଙ୍କ ଏଇଠି ଘର ନୁହଁ, ଆପଣଙ୍କ ଘର ଅଲଗା ଜାଗାରେ, ଆମେ ଏଇଠି ଲୋନ୍ ଦେଇପାରିବୁନି। ତାହେଲେ ବ୍ୟାଙ୍କ କ'ଣ ପାଇଁ ଖୋଲିକି ରଖିଛନ୍ତି ଆମକୁ? ତ କିଛି ଟାଇମ୍ ହେଲେ ସମସ୍ତେ ଆସିକି ପହଞ୍ଚିବେ, ନମସ୍କାର କରିବେ, ଭୋଟଟା ଆମକୁ ଦେଇଦେବ। ଭୋଟ ଟାଇମ୍ ବେଳେ ଦେଖା ହବ ନା, ତାପରେ ଆଉ କିଛି ନାହିଁ, କିଛି ଫ୍ୟାସିଲିଟି ନାହିଁ। ମୁଁ ବେକାର ହେଇକି ଆଜିକି ମାନେ 20-25 ଦିନ ହେଲା ବସିଲିନି। ଦୋଳା ଆମର ଇ କାର୍ଡ଼ ଅଫିସରେ କାମ କରୁଥିଲି, ତାର କନଭର୍ଜନ୍ ଠିକ୍ ହେଲା। ଲୋକମାନଙ୍କୁ ତ ମୁଁ ଚିହ୍ନି ନାହିଁ, ତ ପ୍ରଥମ ପ୍ରଥମ ଗୋଟେ ମାସ 2 ମାସ ମୋ ଧୈର୍ଯ୍ୟ ଧରିବା ପାଇଁ ମିଳେ ଟାଇମ୍ ଲାଗିବ ତାଙ୍କୁ ଚିହ୍ନିବା ପାଇଁ। କିଏ ପାର୍ସଲ୍ ମଗେଇଦେବ, କ୍ୟାନସେଲ୍ କରିବ, ସେଟା ମୁଁ ଦାୟୀ। ଯିଏ ଦେବ ତାର ଦାୟିତ୍ୱ କ'ଣ? ସିଏ ନେଲା, ପାର୍ସଲ୍ ଦେଲା। ଜଣେ ନେବନି, କ'ଣ ଜବରଦସ୍ତ ତାକୁ ଦେଇହେବ ନା? ପୁଣି କନଭର୍ଜନ୍ ମିଳିଲେ 14 ଟଙ୍କା ଲେଖା ମିଳିବ ଗୋଟେ ପାର୍ସଲ୍, ନହେଲେ 12 ଟଙ୍କା 10 ଟଙ୍କା ଆସିବ ହାତରୁ। ପୁଣି ଡେଲି ପାର୍ ଡେ ତେଲ ନିଜ ହାତରୁ ପକେଇକି ଯିବ, କମ୍ପାନୀ ତେଲ ବି ଦେବନି। ଗାଡ଼ି ଆମେ ମେଣ୍ଟେନ୍ କରିବୁ, ଗାଡ଼ି ଆମେ କମ୍ପାନୀକୁ ଦେବୁ କିଣିକି, ଗାଡ଼ି ଦେବୁ, ମୋବାଇଲ ମାନେ ରିଚାର୍ଜ କରିବୁ, ମୋବାଇଲରେ ପଇସା ପକେଇବୁ କମ୍ପାନୀ ପାଇଁ, ମୋବାଇଲ କାମ ଲାଗିବ, ଗାଡ଼ି କାମ ଲାଗିବ, ସର୍ଭିସିଂ ପାଇଁ କମ୍ପାନୀ। ଆମର ସବୁ ଲସ୍ ହେବ। ମାସକୁ 10-12 ହଜାର ଟଙ୍କା ଇନକମ୍ କରିବା ପାଇଁ ଭାରି କଷ୍ଟ ହେଇଯିବ। ଗାଳି ଶୁଣିବୁ, ଏପଟେ କଷ୍ଟମର ପାଖରେ ଗାଳି ଶୁଣିବୁ, ଏପଟେ ଅଫିସ୍ ଗଲେ ଗାଳି ଶୁଣିବୁ। ତାହେଲେ କମ୍ପାନୀ ଗଭର୍ଣ୍ଣମେଣ୍ଟ ଆମ ପାଇଁ କରୁଛି କ'ଣ? ଭାଇମାନେ, ଆପଣ ନିଜେ କମେଣ୍ଟ କରି ମୋତେ କହିବେ, ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ତାହେଲେ ମୁଁ କେମିତି ଚଳିବି? ଆପଣମାନେ ଭାଇମାନେ, ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ, ମୁଁ ଚଳିବି କେମିତି? ମୋତେ କିଛି କରିକି ଚଳିବା ପାଇଁ ପଡ଼ିବ ନା। ସମସ୍ତେ ତ ଅଛନ୍ତି ନିଜ ପକେଟ୍ ପାଇଁ। ଯେଉଁଠିକି ଗଲେ, ଜଷ୍ଟ ହସ୍ପିଟାଲ ଯାଇଥିଲି, ହସ୍ପିଟାଲରେ କହୁଛନ୍ତି ସବୁ ଫ୍ରି। ଭାଇମାନେ, ଏଇଟା ପୁରା ମିଛ। ଫ୍ରି କହୁଛନ୍ତି, ଫ୍ରି ବଦଳରେ ମାନେ ଗୋଟେ ଦିନ ସିରିଏଲ୍ ଦେବ। 50 କିଲୋ 40 କିଲୋମିଟର ଏଇଠୁ ବାରିପଦା ଆମର 50 କିଲୋମିଟର। ବାରିପଦା ହସ୍ପିଟାଲ ଯାଇଥିନି ସ୍ତ୍ରୀଙ୍କୁ ନେଇକି ଦେଖିବା ପାଇଁ। ଲେଖିଦେଲେ ଏମିତି ହବ। ଯାଇକି ଦେଖେଇଲି, ଡକ୍ଟରଙ୍କୁ ଦେଖା ହେଲା, ଗୋଟେ ଦିନ କଟିଗଲା। ଅଲ୍ଟ୍ରାସାଉଣ୍ଡ ମାନେ ଅଲ୍ଟ୍ରାସାଉଣ୍ଡ ହେଇଥାନ୍ତା। ମୁଁ ଯାଇକି ଦେଖେଇଲି ନା, ଅଲ୍ଟ୍ରାସାଉଣ୍ଡ ଏଇଠି ଆମର ହେଇପାରିବ ନାହିଁ, ଆଡ଼ମିସନ୍ ଦେଖେଇଥିଲେ ଆମେ ଅଲ୍ଟ୍ରାସାଉଣ୍ଡ କରିପାରିବୁ। ତାହେଲେ ସବୁ ଫ୍ରି ଦେଉଛି, ପୁଣି ପଇସା କ'ଣ ପାଇଁ ଲାଗିବ? ଯେତିକି ସବୁ ଫ୍ରି କହୁଛନ୍ତି, ଏଇଗା ସବୁ ମିଛ, ହଇରାଣ କରିବା ପାଇଁ। ସେଠି ଅଛନ୍ତି ଉପର ଉପର ଅଫିସର ଅଛନ୍ତି, ହେଇପାରିବନି, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। କିଛି କିଛିରେ ସିଷ୍ଟମ୍ ଠିକ୍ ନାହିଁ। ଆଜିକା ସିଷ୍ଟମ୍ ମାନେ ଗରିବମାନଙ୍କୁ ମାରିବା ପାଇଁ। ଧାନ ରେଟ୍ ଏକରେ ବଢ଼ୁନି, ମାନେ ଲେବରମାନଙ୍କର ମଜୁରୀ ବଢ଼ୁନି, ତା ଭିତରେ କମିଶନ ଦେଉଛୁ। ଆମେ କାମ କରିବୁ, କମିଶନ ଦେବୁ, ଗଭର୍ଣ୍ଣମେଣ୍ଟକୁ ବି ଟ୍ୟାକ୍ସ ଦେବୁ, ତେଲ କିଣିବୁ ଟ୍ୟାକ୍ସ ଦେବୁ, ସବୁ ସରକାରକୁ ବି ଟ୍ୟାକ୍ସ ଦେବୁ। ଏପଟେ ଯାହା ପାଖରେ କାମ କରିବୁ ତାକୁ ବି, ମାନେ ଆମେ କାମ କଲେ ତ ତାହେଲେ ଅନ୍ୟମାନେ ଚଳୁଛନ୍ତି, ପୁରୁଛି କୋଉଠି? ଏଇଭଳିଆ ସରକାର ଅଛନ୍ତି। ଏଇ ଭିଡ଼ିଓକୁ ଆପଣ ଯଥା ସମ୍ଭବ ବହୁତରୁ ବହୁତ ସେୟାର କରନ୍ତୁ, ପୁରା ଧମାଲ ମଚେଇ ଦିଅନ୍ତୁ। ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଏମିତି ଭିଡ଼ିଓ। ଆମମାନଙ୍କୁ କିଛି ସୁବିଧା ମିଳୁନି, ଆମେ କରିବୁ କ'ଣ? ଏମିତି ବି ବହୁତ ଭାଇ ଅଛନ୍ତି ଆମର, ଚାମଚାଗିରି କରୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ଜଣେ ଯେଉଁଠି କାମ କଲେ ଉପର ଅଫିସର ଗୋଟେ ମାନେ ଉପର ଲେବୁଲରେ ରହିଗଲେ ସେମାନେ ଆମକୁ ପାଦର ଧୂଳି ବୋଲି ଭାବୁଛନ୍ତି। ଆମର କ'ଣ ଇଜ୍ଜତ ନାହିଁ? ମାନ ସମ୍ମାନ କିଛି ନାହିଁ?